ଥରେ ବର୍ଷା ଋତୁ ହେଇଥାଏ। ଜଣେ ସାଧୁ ବାବା ସେ ବାଟ ଦେଇ ଯାଉଥାନ୍ତି ଆଉ ସେଇ ବାଟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥାନ୍ତି। ତାଙ୍କ ପାଦର କିଛି ପାଣି ସାଧୁ ବାବାଙ୍କର ସେ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଯେତେବେଳେ ପାଣି ପଡ଼ିଛି ତ ସେ ବହୁତ ରାଗିଗଲେ। ଯେହେତୁ ସ୍ତ୍ରୀ ଲୋକ ଉପରେ ପାଣି ପଡ଼ିଲା, ତାଙ୍କ ସ୍ୱାମୀ ହଠାତ୍ ଆସି ସାଧୁ ବାବାଙ୍କୁ ଗୋଟେ ଚଟକଣା ମାରିଲେ। ସାଧୁ ବାବା ତ କିଛି ଭୁଲ କରିନଥିଲେ, ଅଜାଣତରେ ପାଣି ପଡ଼ିଗଲା, ତ ସେ କିଛି ଭୁଲ କରିନାହାନ୍ତି। ତାଙ୍କୁ ବହୁତ ବାଧିଲା, ଯେହେତୁ ସେ ବୟସ୍କ ବ୍ୟକ୍ତି ଜଣକ ତାଙ୍କୁ ଚଟକଣା ମାରିଲେ। ତାପରେ ସାଧୁ ବାବା ଜଣକ ସେଇଠୁ ପଳେଇ ଆସିଥିଲେ। ଆଉ ଯିବା ବାଟରେ ଜଣେ ଦୋକାନୀ ଦେଖିଲେ। ତାଙ୍କୁ ଦୋକାନୀ ଦେଖି ହଠାତ୍ ତାଙ୍କୁ ଚିହ୍ନି ପାରିଲେ ଆଉ କହିଲେ, ମହାରାଜ, ଆପଣ ସାଧୁ ବେଶରେ ଆସିଛନ୍ତି, ଆସନ୍ତୁ। ସେଇଠୁ ତାଙ୍କୁ ଗରମ କ୍ଷୀର କିଛି ପିଇବା ପାଇଁ ଦେଲେ। ସାଧୁ ବାବା ଜଣକ ସେଇ ଦୋକାନରେ ବସିଥାନ୍ତି। ହଠାତ୍ କିଛି ଗାଁ ଲୋକ ତାଙ୍କ ପାଖକୁ ଧାଇଁ ଆସିଲେ ଆଉ କହିଲେ, ବାବା, ଆପଣ କ'ଣ କିଛି ଅଭିଶାପ ଦେଲେ କି? ଆଉ ସେ ବ୍ୟକ୍ତି ଜଣକ ହଠାତ୍ ଛାତ ଉପରୁ ପଡ଼ି ଚାଲିଗଲେଣି। ସାଧୁ ବାବା କହିଲେ, ମୁଁ ତ କିଛି ଅଭିଶାପ ଦେଇନି। ତାହେଲେ ଏମିତି କ'ଣ ପାଇଁ ହେଲା? ଏ ଷ୍ଟୋରି କହିବାର ମାନେ ଏଇଆ କି ଆପଣଙ୍କୁ ଯେତେ ବି କଷ୍ଟ ହେଉଛି, ସାମ୍ନା ଲୋକ ଯେତେ ବି ଆପଣଙ୍କର କ୍ଷତି କରୁଛି, ଆପଣ ସେ ଟାଇମ୍ରେ ନୀରବ ରୁହନ୍ତୁ। ଯଦି କିଛି ଦେବାର ଅଛି ନା, କିଛି କଷ୍ଟ କାହାକୁ ଦେବାର ଅଛି ନା, ତାହେଲେ ସେଇଟା ଭଗବାନ ଦେବେ। ଯଦି କିଛି ତୁମ ଉପରେ ଅନ୍ୟାୟ ହେଉଛି, ତାହେଲେ ଟିକେ ଧୈର୍ଯ୍ୟ ଧରନ୍ତୁ। ଭଗବାନ ତାହାର ଉତ୍ତର ନିଶ୍ଚୟ ସେମାନଙ୍କୁ ଦେବେ, ଯେଉଁମାନେ କି ଆପଣଙ୍କୁ କଷ୍ଟ ଦେଉଛନ୍ତି।